ଆମ ଲୋକମାନେ ବିଦେଶ ଯାଉଛନ୍ତି, ବିଦେଶରୁ ଆସୁଛନ୍ତି, ନୂଆ ନୂଆ ବିଷୟ ଆସୁଛି, ଲୋକମାନେ ଗ୍ରହଣ କରୁଛନ୍ତି। ମହାପ୍ରଭୁ ସେଇଠି ଅଛନ୍ତି ଯେଉଁଟା ଅନାଦି ଅନନ୍ତ କାଳରୁ ହେଉଥିଲା। କିଛି ଆ ଭିତରେ କିଛି ବିଷୟ ଅଛି, କିଛି ବାର୍ତ୍ତା ଅଛି। ଖାଲି ଦର୍ଶନ କଲେ ହେବନି, ତାଙ୍କୁ ଅନୁକରଣ କରିବାର ଅଛି। ତାଙ୍କର ନୀତି, ତାଙ୍କର ନିୟମ, ତାଙ୍କର ଚାଲି ଚଳଣି ପଦ୍ଧତି, ଖାଇବା ପିଇବା ବସିବା ଶୋଇବା, ଏ ପ୍ରତ୍ୟେକ ବସ୍ତୁରେ ଆମ ପାଖକୁ ଗୋଟେ ଗୋଟିଏ ବାର୍ତ୍ତା ରହିଛି। ଆରେ ପିଲେ, ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ। ମନୁଷ୍ୟ କେତେବେଳେ ଗରମ ହେଉଛି ଆଜ୍ଞା, ମନୁଷ୍ୟ କ'ଣ କରୁଛି ନା ଏସି ଘରେ ଯାଇ ଶୋଉଛି। ଯେତେବେଳେ ଏସି ନଥିଲା, ବିଛଣା ଦ୍ୱାରା ନିଜକୁ ଶୀତଳ ଉପଚାର କରୁଛି, ଓଦା ଗାମୁଛା କାନ୍ଧରେ ପକାଉଛି। ଯେତେବେଳେ ଗରମ ହେଉଛି ଏହା କରୁଛି, ଯେତେବେଳେ ଶୀତ ହେଉଛି ଘୋଡ଼ି ହେଉଛି। ମହାପ୍ରଭୁ ମଧ୍ୟ ଠିକ ଯେତେବେଳେ ଗରମ ହେଉଛି ଚନ୍ଦନ ଲାଗି ହେଉଛନ୍ତି, ପାଟ ବସ୍ତ୍ର ପିନ୍ଧିବେନି, ପୁରା ପିଓର ଚିଜ୍ କଟନ ସୂତା ଲୁଗା ହିଁ ମହାପ୍ରଭୁ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଚତୁର୍ଥ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଟ ବସ୍ତ୍ର ଆଉ ପିନ୍ଧନ୍ତିନି। ଗରମ ହେବ, ପାଟ ଫାଟ ଗୁଡ଼ାକ ଟସର ଜିନିଷ ପିନ୍ଧିଲେ ଦେହକୁ ଗରମ ହେବ, ତେଣୁ ଏଗୁଡ଼ାକ ସେ ପିନ୍ଧନ୍ତିନି। ବୈରାଣୀ ପତନୀ ଏହା ପିନ୍ଧିକିରି ତାଙ୍କର କାର୍ଯ୍ୟ ତୁଡ଼ାନ୍ତି। ଆପଣ ଦେଖନ୍ତୁ ପ୍ରାତଃ ସମୟରୁ ଦ୍ୱାର ଖୋଲିବ, କେମିତି ଚଳଣି ଦେଖନ୍ତୁ। ଚଳିଲା ପରେ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ତିନି ପ୍ରକାର ଅନୁଷ୍ଠିତ। ଆମେ ତ ମନୁଷ୍ୟ, ଆମର ତ ଆଳତୀ ହେବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରାତଃ ସମୟରେ ଉଠି ଅଗ୍ନି ଦର୍ଶନ, ସୂର୍ଯ୍ୟ ଦର୍ଶନ। ଉଦୟେ ବ୍ରହ୍ମଣଂ ରୂପଂ, ମଧ୍ୟାହ୍ନ ତୁ ମହେଶ୍ୱରଂ, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ସମୟରୁ ଶଯ୍ୟା ତ୍ୟାଗ କରି ସୂର୍ଯ୍ୟ ନମସ୍କାର କରିବା, ଏହା ହେଉଛି ପ୍ରତ୍ୟେକ ସନାତନ ଧର୍ମର ବ୍ୟକ୍ତିମାନଙ୍କର ଏହା ହେଉଛି ପରମ ପ୍ରଥମ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ନୀତି। ମାନେ ଖାଲି ଖାଦ୍ୟରେ ସ୍ୱଦେଶୀ ନୁହଁ, ଚଳଣିରେ ବି। ଚଳଣି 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 ହିଁ ଖାଦ୍ୟକୁ ପ୍ରଲୋଭିତ କରିଥାଏ। ଆମେ ଯେପରି ଚଳିବା ଆମେ ସେପରି ଖାଦ୍ୟ ଖାଇବା। ଆପଣ ଲୁଗାପଟା ଏମିତି ପିନ୍ଧିକିରି ଆପଣ ହୋଟେଲରେ ଛିଡ଼ା ହେଇକିରି ମାଛ ମାଂସ ଖାଇପାରିବେନି, ଖାଇପାରିବେ ଖାଇପାରିବେନି ଆପଣ ଚିତା ଚୈତର କାଟି ଆପଣ ଖାଇପାରିବେ। ଆପଣ କୋଟ ବୁଟ୍ ସୁଟ୍ ପିନ୍ଧି ଯଦି ଆପଣ ଯିବେ ତ ତାକିରିକି ଆପଣ ଖାଇବେ। ତେଣୁ ନିଜର ଆଚରଣ ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ, ପ୍ରଥମେ ଆଚରଣ। ଏବଂ ମହାପ୍ରଭୁ ଯେତେବେଳେ ଉଠିଲେ ମଙ୍ଗଳା ଆଳତୀ ସରିଲା, ଦାନ୍ତ ଘଷିଲେ। ଆମେ ସେତେବେଳେ ସବୁ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ଗାଁ ଗହଳି ପୁରୀ ସହରରେ ସମସ୍ତେ ସେତେବେଳେ କ'ଣ କେଉଁଥିରେ ଦାନ୍ତ ଘଷୁଥିଲେ? ଆପଣ ପିଲାବେଳେ କେଉଁଥିରେ ଦାନ୍ତ ଘଷୁଥିଲେ? ଦାନ୍ତ କାଠିରେ ଘଷୁଥିଲେ, କିଆ ଦାନ୍ତ କାଠି ହେଉ, ସାହାଡ଼ା ଦାନ୍ତ କାଠି ହେଉ, ଚାଉଳିଆ ଦାନ୍ତ କାଠି ହେଉ, ଦାନ୍ତ ପେଷ୍ଟ ଫେଷ୍ଟ ସେତେବେଳେ କିଛି ନଥିଲା। ତେଲ ଲୁଣ ଟିକେ ପକାଇ ଯଦି କ'ଣ ପାଟି ଦୁର୍ଗନ୍ଧ ହେଲା, ତେଲ ଡାକ୍ତର କହିଥିବେ, ବୈଦ୍ୟ କହିଥିବେ, ତେଲ ଲୁଣ ପକାଇ ଟିକେ ଘଷି ଦିଅ। କାହିଁକିନା ଦାନ୍ତ ମୂଳରୁ ପ୍ରାତଃ ସମୟରେ ସୂର୍ଯ୍ୟ ପୁରା ଅମ୍ଳ ନାଳ ବୋହିଥାଏ, ଏବଂ ସେ ଅମ୍ଳ ନାଳ ଯଦି ସଫା ନ କରିବା ସମସ୍ତ ମୁଖ ଦନ୍ତ ରୋଗର ପ୍ରଥମ କାରଣ ସିଏ। ତେଣୁ ମହାପ୍ରଭୁ ସିଏ ମଧ୍ୟ ବ୍ରଶ ୟୁଜ୍ କରନ୍ତି। ଆପଣ ଯେ ଖାଲି କହିବେ ଯେ ଆମେ ଆଧୁନିକତାର ସ୍ପର୍ଶ ଶୀର୍ଷ ଦେଶରେ ଅଛୁ, ତା ନୁହେଁ। କାଳିଆ ଶାନ୍ତ ଦାନ୍ତ ଘଷନ୍ତି। ମୁତୁରି ଗଛ ବୋଲି ଥିବ ଗୋଟେ ଗଛ ଅଛି, ସେ ମୁତୁରି ଗଛର ଗଛର କାଠି ଏବଂ ସେ କାଠିକି ତାର ତୁଳିକି ବ୍ରଶ ମାରେ ପୁଲୁରି ମାରେ ଛେଚା ହେବ। ପେଷ୍ଟ କ'ଣ ଦିଆହେବ ନା ଜାତି ଜାଇଫଳ କର୍ପୂର ଚନ୍ଦନ, ତାହା ପେଷ୍ଟ ହେଇକିରି ଦିଆହେବ। ମହାପ୍ରଭୁ ଦାନ୍ତ ଘଷିବେ, କୁଳୁକୁଞ୍ଜିକା କରିବେ, ସ୍ନାନ କରିବେ, ଭୋଜନ କରିବେ। ଭୋଜନ କୌଣସି ଜଗନ୍ନାଥ ମନ୍ଦିରକୁ ବିଦେଶରୁ ଉତ୍ପତ୍ତି ହୋଇଥିବା, ବିଦେଶରୁ ସୃଷ୍ଟି ହୋଇଥିବା କୌଣସି ବସ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ନା ଅର୍ପଣ ହୁଏ, ନା ଲାଗି ହୁଏ, ନା ବସ୍ତ୍ର ଆକାରରେ ହେଉ, ନା ପୁଷ୍ପ ଆକାରରେ ହେଉ, ବା ଖାଦ୍ୟ ଆକାରରେ ହେଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।